ପରିବା ଚାଷ ପ୍ରତି ବଢୁଛି ଆଗ୍ରହ। ଗଞ୍ଜାମ ବେଲଗୁଣ୍ଠା ବ୍ଲକରେ ଯୁବପିଢ଼ି ପରିବା ଚାଷ ପ୍ରତି ବେଶ ଆଗ୍ରହ ପ୍ରକାଶ କରୁଥିବା ଦେଖିବାକୁ ମିଳୁଛି। ଜଳସେଚନ ସୁବିଧା ନଥିବା ସତ୍ତ୍ୱେ ସେମାନେ ନିଜ ଉଦ୍ୟମରେ ଫସଲ ଉପଜାଉଛନ୍ତି। ଅନ୍ୟପଟେ ଶୀତଳ ଭଣ୍ଡାର ସୁବିଧା ନଥିବାରୁ ଅଭାବୀ ବିକ୍ରିର ଶିକାର ହେଉଛନ୍ତି ଚାଷୀ। ହସୁଛି ପରିବା କ୍ଷେତ ଭଳି କି ଭଳି ପନିପରିବା। ପନିପରିବା ଚାଷ କରି ପରିବାର ଗୁଜୁରାଣ ମେଣ୍ଟାଉଛନ୍ତି ଗଞ୍ଜାମ ବେଲଗୁଣ୍ଠା ବ୍ଲକର ଚାଷୀ। ହେଲେ ସମସ୍ୟା ହେଉଛି ପାଣି। ଜଳସେଚନର ସୁବିଧା ନଥିବାରୁ କ୍ଷେତରେ ପାଣି ମଡ଼େଇବାକୁ ତେଣ୍ଡା ହିଁ ଏକମାତ୍ର ମାଧ୍ୟମ। କୂଅ ଖୋଳି ତେଣ୍ଡା ମାଧ୍ୟମରେ ଫସଲରେ ପାଣି ମଡ଼ାଉଛନ୍ତି ଚାଷୀ। ବର୍ତ୍ତମାନ ହେଉଛି ଶୀତ ଦିନେ ବର୍ଷା, ବର୍ଷା ଦିନେ ଖରା, ଯୋଡ଼େ କ୍ଲାଇମେଟର କେବେ ମଧ୍ୟ ସ୍ଥିତି ନାହିଁ। ସେଥିପାଇଁ ଆମକୁ ବିଭିନ୍ନ ସମସ୍ୟାର ସମାଧାନ କରିବାକୁ ପଡ଼ୁଛି। ଆମ ଅଞ୍ଚଳରେ ଆଜ୍ଞା ଏଲ୍ଆଇ ପଏଣ୍ଟର ଅସୁବିଧା ଅଛି, ଯେଉଁଟାକି ଆମକୁ କିରୋସିନ ତ ମିଳୁନି, ପନିପରିବା ଫସଲରେ ବହୁତ କ୍ଷତିଗ୍ରସ୍ତ ହେଉଛନ୍ତି। ସରକାର ଯଦି ଆମକୁ ଏଲ୍ଆଇ ପଏଣ୍ଟର କିଛି ସୁବିଧା ଦିଅନ୍ତେ ଆମେ ଚିର ଉପକୃତ ହୁଅନ୍ତୁ। ଯେଉଁ ସମୟରେ ଆଦାୟ ହେଉଛି ତା'ର ମୂଲ୍ୟ 2 ଟଙ୍କା 5 ଟଙ୍କା ଏସବୁ ରହିବାରୁ ଚାଷୀମାନେ ବହୁତ ଲସ୍ର ସମ୍ଭାଳିବାକୁ ପଡ଼ୁଛି। ସେଥିପାଇଁ ଯଦି ଆମ ଅଞ୍ଚଳରେ ଯଦି ଗୋଟେ ଶୀତ ଭଣ୍ଡାର ହୋଇଥାନ୍ତା ବୋଲେ ଆମର ଅଞ୍ଚଳବାସୀ ଆଉ ଆମ ଗାଁର ପ୍ରାୟ ସମସ୍ତେ ଏହି ଚିର ଉପକୃତ ହୋଇଥାନ୍ତେ। ସେପଟେ ବଜାର ସୁବିଧା କିମ୍ବା ଶୀତଳ ଭଣ୍ଡାରର ସୁବିଧା ନାହିଁ। କମ୍ ଦରରେ ପରିବା ବିକ୍ରି କରି ଅଭାବୀ ବିକ୍ରିର ଶିକାର ହେଉଛନ୍ତି ଚାଷୀ। ଫଳରେ ଚାଷ ପ୍ରତି ଥିବା ମନୋବଳ ଦୁର୍ବଳ ହେବାରେ ଲାଗିଛି। ସେପଟେ ଚାଷୀଙ୍କୁ ଜଳସେଚନ ସୁବିଧା ଯୋଗାଇ ଦେବା ପାଇଁ ବ୍ୟବସ୍ଥା ରହିଥିବା ଜିଲ୍ଲାପାଳ କହିଛନ୍ତି। ଲିଫ୍ଟ ଇରିଗେସନ୍ର ବି ପସିବିଲିଟି ଚେକ୍ କରିବେ, ସେଇଠି ଅଛି ତ ସେମିତି ରାଜ୍ୟ ସରକାରଙ୍କର ଯୋଜନା ଅଛି, ସେ ନିଶ୍ଚୟ ପାଇବେ। କିନ୍ତୁ ତୁରନ୍ତ ତାଙ୍କୁ ପରିବା ଚାଷୀ ପାଇଁ ଆମେ ଡଗ୍ୱେଲ୍ ଦେବା ପାଇଁ କିଛି ପ୍ରୋବ୍ଲେମ୍ ନାହିଁ। ଗୋଟେ ଗୋଟେ ଚାଷୀମାନେ 40-50 ହଜାରର ଡଗ୍ୱେଲ୍ ପାଇବେ। ଆଉ ଗଞ୍ଜାମରେ ବହୁତ ଡଗ୍ୱେଲ୍ର ଏମିତି କାମ ଚାଲିଛି ଏବଂ ତାକୁ ୟୁଜ୍ କରିକି ଲୋକ ପରିବା ଚାଷୀ ମଧ୍ୟ କରୁଛନ୍ତି। ଚାଷ କରିବାକୁ ଦୂରେଇବା ଯୁବକ ସମାଜରେ ଦୂରଉଛନ୍ତି କାହିଁକି ନା ପ୍ରକୃତିରେ ଚାଷୀକି ଲାଭ ମିଳୁନି। ଯଦି ଚାଷୀକି ଲାଭ ମିଳିବା ସକାଶେ ପ୍ରଥମ ଜିନିଷ ହେଉଛି ଆଜ୍ଞା କୋଲ୍ଡ ଷ୍ଟୋରେଜ୍ ଲିଫ୍ଟ ଇରିଗେସନ୍ ସବୁଠୁ ସୁବିଧା ସେମାନଙ୍କୁ ମିନିମମ୍ ଚାଷୀ ସିଧା ନେଇ କୋଅପରେଟିଭ୍ ସୋସାଇଟି ହେବ। କୋଅପରେଟିଭ୍ ସୋସାଇଟି ମାଧ୍ୟମରେ ସେମାନେ କୋଲ୍ଡ ଷ୍ଟୋରେଜ୍କୁ ନେଇ ଡିପୋଜିଟ୍ ଜମା କରିବେ ଆଉ ଚାରିଆଡ଼େ ପାଣି ଅସୁବିଧା ହେବ। ଉଠା ଜଳସେଚନ ମାଧ୍ୟମରେ ଜମିକି ଜଳ ଏବଂ ପରିବା ସଂରକ୍ଷଣ ପାଇଁ ଶୀତଳ ଭଣ୍ଡାର, ଏଭଳି ଆବଶ୍ୟକତା ପୂରଣ ହୋଇପାରିଲେ ସ୍ଥାନୀୟ ଅଞ୍ଚଳର ଚାଷୀଙ୍କର ଚାଷ ପ୍ରତି ପୁଣି ମନୋବଳ ବୃଦ୍ଧି ପାଇବ। ଭଞ୍ଜନଗରରୁ ରତ୍ନାକର ସାହୁ, କଳିଙ୍ଗ ଟିଭି।